ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ହଠାତ୍ ବର ମିଟର ସୂଚନାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ହଠାତ୍ ବର ମିଟର ସୂଚନାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଉତ୍ତର ଜଣାଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ୟାର ଉତ୍ତର ହେଉଛି ବାତ୍ୟା। କାହିଁକି ନା ବର ମିଟର ସୂଚନାଙ୍କ ତଳକୁ ଖସିଲେ ବାତ୍ୟାର ଆଶଙ୍କା ଦେଇଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ୟାର ଉତ୍ତର ହେଉଛି ମୟୂରଭଞ୍ଜ। କାହିଁକି ନା ମୟୂରଭଞ୍ଜ ଜିଲ୍ଲାଟା ସବୁଠାରୁ ବଡ଼ ଜିଲ୍ଲା। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚୀନ ସହିତ ଭାରତର ଯୁଦ୍ଧ କେବେ ହୋଇଥିଲା? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ଚୀନ ସହିତ ଭାରତର ଯୁଦ୍ଧ କେବେ ହୋଇଥିଲା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ୟାର ଉତ୍ତର ହେଉଛି 1962 ମସିହାରେ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କ୍ରିକେଟ ବଲର ଓଜନ କେତେ ଗ୍ରାମ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ଗୋଟିଏ କ୍ରିକେଟ ବଲର ଓଜନ କେତେ ଗ୍ରାମ? ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ୟାର ଉତ୍ତର ହେଉଛି 163 ଗ୍ରାମ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।